हेलो साଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି କରୁଛି ଅଣ୍ଡା ଭୁଜିଆ। ସେଥିପାଇଁ ପ୍ରଥମେ ଆମେ ବିଲାତି, ପିଆଜ, କଞ୍ଚା ଲଙ୍କା ଏସବୁ କାଟି ନେବା। କଞ୍ଚା ଲଙ୍କା ରଖିଲେ ଶୁଖିଲା ଲଙ୍କା କାଟିବା। ତାପରେ କଡ଼େଇ ବସାଇବା ଗରମ କରିବା ପାଇଁ। କଡ଼େଇରେ ଟିକେ ତେଲ ଦେବା। ତେଲଟା ନିହାତି ଆବଶ୍ୟକ ନା, ତେଲଟା ନିହାତି ଦେବାକୁ ପଡ଼ିବ। ଯାହା ବି ହେଲେ ତେଲଟା ଦିଆଗଲା। ତେଲ ଟିକେ ତାତିଲା ପରେ ତେଲ ଟିକେ ତାତିଯିବ, ଦେଖିବେ ଜୋର କରିବେ। ତାପରେ କଞ୍ଚା ଲଙ୍କା ହଉ ବା ଶୁଖିଲା ଲଙ୍କା, ଯଦି ଶୁଖିଲା ଲଙ୍କା ଥିଲା ଶୁଖିଲା ଲଙ୍କା ପକାଇଦେଲେ। ଶୁଖିଲା ଲଙ୍କା ଟିକେ ଭାଜିଦେଲେ, ଟିକେ ସେ ବାସ୍ନାଟା ଭଲ ଆସିବ। ଟିକେ ଶୁଖିଲା ଲଙ୍କା ଟିକେ ଆସିଲା ପରେ ତା ଦେହରେ ରସୁଣ କାଟିଥିବେ ଆପଣ ରସୁଣଟା ପକାଇଦେବେ। ରସୁଣ ଟିକେ ଭାଜିକି ଟିକେ ନାଲି ହେଇ ଆସିଲା ପରେ ତା ଦେହରେ ପକାଇଦେବେ ପିଆଜ। ପିଆଜ ପକାଇ ସାରିଲା ପରେ ପିଆଜ ଟିକେ ଭାଜିବେ। ଟିକେ ସମୟ ଭାଜିଲା ପରେ ଟିକେ ନାଲି ହେଇଯିବ। ଦେଖନ୍ତୁ ମୁଁ କରୁଛି କେମିତି। ପିଆଜ ଟିକେ ନାଲି ହେଇଯିବ, ଭଜା ହେଲା। ପିଆଜ ଟିକେ ନାଲି ପଡ଼ିଗଲା ପରେ ତାପରେ ମେନ୍ ଜିନିଷଟା ପଡ଼ିବ ଯେ ଜାଣିପାରୁନାହାନ୍ତି ଆଉ। ଆରେ ମେନ୍ ଜିନିଷ କ'ଣ ଜାଣିପାରୁନାହାନ୍ତି କି? ଟମାଟୋଟା ପଡ଼ିବା ପରେ କଥାଟା ବୁଝ। ବର୍ତ୍ତମାନ ଟମାଟୋଟା ପଡ଼ିବ। ପିଆଜଟା ଟିକେ ନାଲି ହେଇ ଆସିଲେ ଆଉ ଟିକେ ସମୟ ପରେ ବର୍ତ୍ତମାନ ଟମାଟୋଟା ପକାଇଦେବା। ଟମାଟୋଟା ପକାଇଦେଲେ ଟମାଟୋଟା ପଡ଼ିଲା ପରେ ବର୍ତ୍ତମାନ ତାକୁ ଟିକେ ଘଣ୍ଟା ମାନେ ପିଆଜଟା ପୋଡ଼ିଯିବ ନା, ତାକୁ ଟିକେ ଘାଣ୍ଟିବାକୁ ତ ପଡ଼ିବ। ହେଲା କି ଟମାଟୋଟା ଘାଣ୍ଟିଲା ପରେ ଜୋର ପୁରା କଷିକି ପୁରା ମୁଁ ଯେତେ ଜୋର ଅଛି ପୁରା ଘାଣ୍ଟିଲା ପରେ ଟିକେ ଲୁଣ ଦେବି। ବର୍ତ୍ତମାନ ଲୁଣ ଟିକେ ଦେଇ ସାରିଲା ପରେ ଦେଖିଲି ଟିକେ ମାପଚୁପ କରି ସ୍ୱାଦ ଅନୁସାରେ ଟିକେ ଲୁଣଟା ଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ବୁଝିଲେ କି। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ଟିକେ ଲଙ୍କା ଜିରା ଗୁଣ୍ଡ ଟିକେ ଦେବେ। ଲଙ୍କା ଜିରା ଗୁଣ୍ଡ ଟିକେ ଦେଇ ସାରିଲା ପରେ କମ୍ ଟିକେ ହାଲକା ଦେବେ ଆଉ। ତାପରେ ଘାଣ୍ଟିବା ପୁଣି ଆମର ଘାଣ୍ଟିକି ଟିକେ ହେଇଗଲା ପରେ କେତେ ହେଇଯିବ ନାଲି ଟିକେ ପଡ଼ିଗଲା ପରେ ବେଲେ ଟିକେ ଟମାଟୋ ଟିକେ ହାଲକା ସିଝି ଆସିଥିବ ଏତେବେଳକୁ। ତାପରେ ଅଣ୍ଡାଟା ଭଙ୍ଗା ହେବ ଆଉ କ'ଣ। ତାପରେ ତ ସଇଲା ଆଉ। ଅଣ୍ଡାଟା ଯେଉଁ ଭଙ୍ଗା ହେବ କି ଷ୍ଟାଇଲରେ ଭାଙ୍ଗୁଛି ଟିକେ ଦେଖନ୍ତୁ। ପୁରା ପ୍ରଫେସନାଲ୍ କି ଆଉ। ହୋଟେଲ ଉପରେ ମୁଁ ଯେମିତି ଗୋଟେ ବାର ହୋଟେଲରେ କାମ କରୁଥିଲି ଆଉ। କିନ୍ତୁ ମୁଁ ବାର ହୋଟେଲ କିଛି କାମ କରିନି ମ। ଭାବନ୍ତୁ ହୋଟେଲ 3ଟା ଅଣ୍ଡା ଭାଙ୍ଗିକି ତା ଦେହରେ ଦେଇଦେଲି। ଚୋପାଟା ପଡ଼ିଗଲା, ତାକୁ ଉଠାଇଦେବା। ଖାଇଲା ବେଳେ ପାଟିରେ ଲାଗିବ। ତାପରେ ବର୍ତ୍ତମାନ ଟିକେ ଘଣ୍ଟାଘଣ୍ଟି ସାରିବା। ଲାଗିଯାଉଛି କ'ଣ କରିବା। ବର୍ତ୍ତମାନ ଆମର ରେଡ଼ି ଖାଇବା। ବର୍ତ୍ତମାନ ଅଣ୍ଡା ଭୁଜିଆଟି ରେଡ଼ି। ଅଣ୍ଡା ଭୁଜିଆ ଦେଖୁଛନ୍ତି ତ, ପୁରା ଖିଲା ଅଣ୍ଡା ଭୁଜିଆ। ମୁଁ ଭାବୁଛି ପ୍ରଥମେ ମୋତେ କିଏ ଅଣ୍ଡା ଭୁଜିଆ କରିଥିବେ ଆଉ। ଏଭଳିଆ ଅଣ୍ଡା ଭୁଜିଆ କିଏ ଖାଇନଥିବେ। ମୁଁ ପ୍ରଥମ ଥର ପାଇଁ କରିଛି। ଯଦି କାହାର ବାହାଘର ବ୍ରତ ଗଲେ ଏଭଳିଆ ଅଣ୍ଡା ଭୁଜିଆ ଦରକାର ହେବ। ଦେଖୁଛନ୍ତି ତ ପ୍ଲେଟ୍ରେ ପୁରା ଚାଙ୍ଗା ଦେଖାଯାଉଛି। ବର୍ତ୍ତମାନ ଆସିଲା ପଖାଳ ଭାତ ସାଙ୍ଗକୁ। ତାପରେ ଯେ ମାଡ଼ଟା ହେବ, ହେଲା କି ଲୁଣ ପକେଇକି ଯେତେବେଳେ ଅଣ୍ଡା ଭୁଜିଆଟା ମାଡ଼ଟା ହେବ ସେତେବେଳେ ଆପଣଙ୍କୁ ଜଣାପଡ଼ିବନି। ଆଉ ଦେଖନ୍ତୁ ଆଗକୁ ଅଣ୍ଡା ଭୁଜିଆ ସାଙ୍ଗରେ ପଖାଳ ଭାତ ଭାରି ଟେଷ୍ଟି। ଗାଁ ଲୋକ ମାଟି ତଳେ ବସିକି ଚକା ମାଡ଼ିକି ଖାଇବା। ଆମେ ତ ସହରରେ ଲୋକ ଦେଶୀ ଷ୍ଟାଇଲରେ ଅଣ୍ଡା ଭୁଜିଆ ପଖାଳ ଭାତ ଆଜି ପୁରା ଉଡ଼ିବ। ଗୋଟେ ବାଇଟ୍ ନେଇ ପଡ଼ୁଛି। ଟେଷ୍ଟି ଦେଶୀ ଅଣ୍ଡା ଭୁଜିଆକୁ ପଖାଳ ଭାତ, ସେ ଟେଷ୍ଟ ପ୍ରାୟ ଗାଉଁଲି ଖାଇବା। ଗାଁରେ ରହିଲେ ଏ ଖାଇବା ହିଁ ମିଳିବ। ସହର ଲୋକଙ୍କୁ ଏ ଖାଦ୍ୟ କେବେ ମିଳିପାରିବନି। କିଛି ମୁଁ ଖାଇସାରେ ତାପରେ କଥା ହେବା।
ପଖାଳ ଖାଇବ ତୋରାଣି ପିଇବନି, ଏଇଟା ତ କେବେ ହେବନି। पूरा समाप्त होगा, पेट पूरा शांति, पेट ठंडा, आउ 2टा पर्यंत भोक लगे ना। जिते काम करते बोल नो टेंशन, पूरा सफा कर दीजिए। ओके, देसी स्टाइल अंडा भुजिया कर खाओ, तापर पखाल सागर, तापर मत कमेंट कह दिनटा केमती गला। ओके, खाଇବା तो सरीगला, काम को बाहर जा कौन करिया, गाड़ी नवा ଯିବା, जिंदगी तो या ठीक अच्छे। यदि रोषेईटा भल लगी निजे कर खाइबे, जब भल लगी जो स्टेप कली, यदि आपको भल लगे ताले वीडियो को लाइक करदे, गोटे सब्सक्राइब करदे, मोर सांग मैंने किए अच्छा पाखक सेयार करदे। रोची जय जगन्नाथ।